ମୁଁ ଗୋଟେ କଥାଟେ ବୁଝିପାରୁନି ଏସବୁ ଲୋକମାନେ ମିଛ କେମିତି କହିଦିଅନ୍ତି ଏତେ ପ୍ରାଞ୍ଜଳ ଭାବରେ ମିଛ। ମାନେ ତାକୁ ପାଟି ବି ଟିକେ ଲାଗିବନି ମିଛ କହିଲା ବେଳକୁ, ମାନେ ବିଶ୍ୱାସ କରିବନି ସେମାନେ ଏମିତି ବନେଇଛନ୍ତି କି ମିଛଟା କହିବେ ତମକୁ କିଛି ସମୟ ଲାଗିବ ତମେ ସତରେ ତମେ ଭୁଲ। ଆମେ ସିନା ବିଶ୍ୱାସ କରୁଯିବା ହଁ ଛାଡ଼ ଆମର ଭୁଲ ହେଇଥିବ ସେ କହୁଛି, ସେ ଶୁଣ ନିଜେ ନିଜକୁ କେମିତି ଦର୍ପଣରେ ଦେଖୁଥିବ ମୁଁ ସେଇଟା ବୁଝିପାରୁନି। ଗୋଟେ ଲୋକ କ'ଣ ଏମିତି ମିଛ କହିବ? ଯଦି ରୋଷେଇ ଘରେ ମୁଁ ଅମୁଲ ଟିକେ ଖାଇଦେଉଛି, ମୋ ବୋଉ ଯଦି ପଚାରିବ ଅମୁଲଟା ପରେ ଅମୁଲ କି ଖାଇଛି, ମୋ ପାଟିରୁ ବାହାରି ପଡ଼ୁଛି, ମାନେ ବାହାରିବ ତ ଛାଡ଼ ନିଜେ ପାଟି ଖନେଇ ମାରିଯିବ ହଁ ମୁଁ ଖାଇଛି ବୋଧେ, ମାନେ ମୋ ମୁହଁ ଦେଖିଲେ ଜଣେ ଏକ୍ସପ୍ରେସନ୍ ଦେଖିଲେ ମାନେ ବୁଝେଇଯିବ କି ନା ଛୁଆଟା ଖାଇଥିବ। ମିଛ ଏମିତି କେମିତି ମିଛ ଏକ୍ସଟ୍ରା ପ୍ରୋ। ସେମାନେ ମିଛ କହିବେ ତମେ କିଛି ସମୟ ପାଇଁ ଭାବିବ ନାଇଁ ଶୁଣ ସେଇ ସତ କହୁଛି ଆମେ ଭୁଲ। କିଏ ଜାଣି ମାନିବା ପାଇଁ ପଡ଼ିବ, ଏମିତି ଲୋକମାନଙ୍କୁ ସତରେ ଦୂରରୁ ଜୁହାର।